ହଁ, ମନୁଆ ଠାକୁର। ତେଣୁ ଇଏ ସବୁ ଯେତେବେଳେ ସେମାନେ ଦିନେ କ'ଣ କଲେ, କିଛି ଦିନ ପରେ ସାତୋଟି ଯାକ ନାଗ ଛୁଆ କିଛି ଉପହାର ସବୁ ଧରିଲେ, ଭଉଣୀକୁ ଶଙ୍ଖଳ ଦେବା ପାଇଁ କି ସାଧବ ଘରକୁ ଗଲେ। ତେଣୁ ସାଧବ ସାନ ବୋଉ ସାତ ଭାଇଙ୍କୁ ଦେଖି ଖୁସି ହେଇଗଲା। ନାଗ ଭାଇମାନେ ଭଉଣୀକୁ ସବାରିରେ ବସେଇକି ପାତାଳପୁରୀକୁ ନେଲେ। ତେଣୁ ସାଧବ ସାନ ବୋଉ ପାତାଳପୁରୀରେ ମହା ଖୁସିରେ ରହିକି ନିଜ ଘର କଥା ଭୁଲିଗଲା। ଦିନେ ସାଧବ ବୋଉ ଘରର ତାଲା ଖୋଲି ଦେଖେ ତ ସେ ଘର ଭିତରେ ବିଷାକ୍ତ ସର୍ପମାନେ ସବୁ ଫଁ ଫଁ ଗର୍ଜନ କରୁଛନ୍ତି। ଏଇଠି ରହିଛି ମୁଖ୍ୟ କଥାଟି। ଯଦି ବା କାହାଣୀ କିମ୍ବଦନ୍ତୀ ହେଇପାରେ, କିନ୍ତୁ ଏଥିରେ ଗୋଟିଏ କଥା ଅଛି। ସାଧବ ବୋଉ ସେ ନାଗ ନାଗୁଣୀକୁ ପଚାରିଲା, ଇଏ ଘର ଭିତରେ ବିଷାକ୍ତ ସର୍ପ ଗୁଡ଼ିକ କାହିଁକି ଫଁ ଫଁ ହେଉଛନ୍ତି? ଆଉ ସିଏ ସେଇଠୁ ବୁଝିଲା ଯେ ତାକୁ କହିଲେ ଯେ ସଂସାରର ଯେଉଁ ଲୋକମାନେ ଅନ୍ୟାୟ, ଅନୀତି ଏବଂ ପାପ କର୍ମମାନେ କରନ୍ତି, ସେମାନଙ୍କୁ ଏଇ ସାପମାନେ ଯାଇକି ଦଂଶନ କରନ୍ତି। ଆଉ ସେଇ ସର୍ପମାନଙ୍କୁ ନିଷ୍ଠାର ସହିତ ପୂଜା କଲେ ସେମାନଙ୍କ ଠାରୁ ବର ଲାଭ କରି ମଣିଷ ସୁଖ, ଶାନ୍ତି ଓ ଧନ ଜନ ଗୋପ ଲକ୍ଷ୍ମୀ ଯୁକ୍ତା ହେଇକି ଆନନ୍ଦରେ ଜୀବନ ବିତେଇଥାଏ, ଆଉ ତା ମନରେ ପାପ କରିବାର କୌଣସି ପ୍ରକାର ପ୍ରୟାସ ହିଁ ଆସେ ନାହିଁ। ତେବେ ସାଧବ ସାନ ବୋଉ ମର୍ତ୍ତ୍ୟଲୋକକୁ ଆସିଲା। ନିଜ ଘରକୁ ଆସିକି ନାଗମାନଙ୍କୁ ପୂଜା କଲା। ତେଣୁ କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ସେ ପୂଜା କରିଥିବାରୁ ସେ ଦିନଠାରୁ ମର୍ତ୍ତ୍ୟଲୋକରେ ଇଏ ଦିନ ନାଗ ପୂଜାର ପ୍ରଚଳନ କରାଗଲା। ତେବେ ଆମ ଦେଶରେ ମା ମାନେ କ'ଣ କରନ୍ତି? ନାଗ ପୂଜା ବ୍ରତକୁ ପାଳନ କରନ୍ତି। ଆଉ ଇଏ ହେଉଛି ମାନସିକ, ଗୋଟିଏ ମାନସିକ ବ୍ରତ, ଯାହାକୁ ସନ୍ତାନ ଧନ କାମନା କରିକି କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ଇଏ ପାଳନ କରାଯାଏ। ଏଥିରେ ସନ୍ତାନ ପ୍ରାପ୍ତି ହୁଏ ଏବଂ ଦୁଃଖ ଦାରିଦ୍ର୍ୟ ଦୂର ହୋଇଥାଏ। ତେଣୁ କେମିତି ନା ମାନସିକ କରିଥିବା ମା ମାନେ ବ୍ରତ ଦିନ ମୁଣ୍ଡ ଧୋଇକି ସ୍ନାନ କରିବେ। ଏ ମୁଣ୍ଡ ଧୋଇକି ସ୍ନାନ କରିବା କଥା ବହୁତ ଗୁଡ଼ିଏ ଜାଗାରେ, କାହିଁକିନା ସେମାନେ ସବୁଦିନ ମୁଣ୍ଡ ଧୁଅନ୍ତିନି, ରଖିଥାନ୍ତି ପୁଳେ ପୁଳେ। ଅବଶ୍ୟ ଆଜିକାଲି ସେ ଯାଇକି ସେ ତାକୁ ଷ୍ଟେପିଙ୍ଗି ଫେପିଙ୍ଗି କ'ଣ କରି ଷ୍ଟେପିନି ଲଗେଇ ନା ଷ୍ଟେପ୍ କ'ଣ କହନ୍ତି ତାକୁ, ଷ୍ଟେପନିଂ କ'ଣ ଗୋଟା କରନ୍ତି ଯାଇକି। ଇଏ ସବୁ ଦୁନିଆ ପାଲା କରୁଛନ୍ତି ସବୁ। କିନ୍ତୁ ସତରେ ସେମାନେ ଭଲ ପୁଣ୍ୟ ପର୍ବ ବ୍ରତ ଓଷା ତିଥିରେ ସେମାନେ, ନହେଲେ ଥଣ୍ଡା ଧରିବ ତାଙ୍କୁ, ଆଉ ତ ଶୁଖେଇବାକୁ ଘଣ୍ଟେ ଲାଗିବ। ଆଉ ସେ ଯାହା ହଉ, ତେଣୁ ସେ କ'ଣ କରନ୍ତି ନା ମୁଣ୍ଡ ଧୋଇକି ସ୍ନାନ କରିବେ, ନୂଆ ବସ୍ତ୍ର ଧାରଣ କରିକି ବ୍ରତ ପାଳନର କାମନା କରିବେ। ନୂଆ ବସ୍ତ୍ର, ପୂଜା ଦ୍ରବ୍ୟ ପାଇଁକି କ'ଣ ଦରକାର ଏଥିରେ ଆପଣମାନେ ବି ଲକ୍ଷ୍ୟ ରଖନ୍ତୁ, କାରଣ ଏ ଅପରାହ୍ନରେ ହୁଏ ଏ ପୂଜାଟି। ମୁଁ ସେଇଥିପାଇଁ ସକାଳେ ଅଛି ଆପଣମାନଙ୍କୁ ବ୍ରତର ବିଧାନ। ଅରୁଆ ଚାଉଳ, ମୁଗ, ବିରି ଗୁଣ୍ଡ ସହିତ ବା ବିରି ଚୁନା ସହିତ ଛେନା, ଗୁଡ଼, ଘିଅ, ନଡ଼ିଆ, ଏସବୁ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ ବା କିଛି ବ୍ୟବସ୍ଥା କରି ଗାଁର ସ୍ତ୍ରୀ ଲୋକମାନେ ଏକାଠି ହେଇକି ନିଜ ଘର ଭିତରେ ବି ଏ ପୂଜା କରନ୍ତି। କାହା ଘରେ ଜଣ ଘରେ ଆଉ ଓ ସେଇଥିମାନେ କ'ଣ କରନ୍ତି, ସ୍ଥାନ ନିର୍ଦ୍ଧାରଣ କରିକି ସେ ଜାଗାଟାକୁ ଗୋବର ପାଣିରେ ପରିଷ୍କାର କରି ଲିପି ଦିଅନ୍ତି, ଅରୁଆ ଚାଉଳ ଚୁନାରେ ମୁରୁଜ ଦିଅନ୍ତି। ଏପଟେ ଆମେ ପହଞ୍ଚିଗଲେ, ଇଏ କେଉଁଠି ପହଞ୍ଚିଲେ ଆମେ? କାକୁଡ଼ି ଖାଇ? ହଁ, ନାଇଁ ତ, ମୋତେ କାହିଁ ଲାଗୁନି ସନା ସତ୍ୟନାରାୟଣ କଥାଟି ଜାଣି ହେଉନି, ହଠାତ୍ କ'ଣ ଆଣିକିରି ପହଞ୍ଚେଇ ଦେଲେ। ହଉ, ସେ ଯାହା ହଉ, ଦୁଇପଟେ ବସିଛନ୍ତି ଆମର ଦେଖନ୍ତୁ ଶ୍ରୋତ୍ରିୟ ବ୍ରାହ୍ମଣ ପୂଜା ପାଇଁ ପୂଜାରୀ ତିଲକ ଲଗେଇଛନ୍ତି। ଆପଣ କେଡ଼େ ସୁନ୍ଦର ଦେଖୁଛନ୍ତି ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କ ସେବା ଇଏ। ଏଠି ତୁଳସୀ ଲାଗିଛି, ପଦ୍ମ ଫୁଲ ଲାଗିଛି, ପ୍ରଭୁଙ୍କ ପାଖରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ। ଏତେ ସୁନ୍ଦର ଦର୍ଶନ। ସେ ନାଗ ପୂଜା ଥାଉ, ଆଗ ପ୍ରଭୁଙ୍କୁ ଦର୍ଶନ ହେଇକି ଜଣେ ଆହା ଅପରାଜିତା ଫୁଲ ପଡ଼ିଲାଣି କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ଏ ଶନି ଠାକୁର, ଅପରାଜିତା ଫୁଲ ପଡ଼ିଲା ମାନେ ଏଠି ଶନି ଠାକୁର ନା ନାଇଁ? ଇଏ ଶନିଦେବଙ୍କ ପାଖକୁ ପହଞ୍ଚିଛନ୍ତି। ଆଜି ଶନିବାର। ଓମ୍ ସଂ ଶନୈଶ୍ଚରାୟ ନମଃ, ଓମ୍ ସଂ ଶନୈଶ୍ଚରାୟ ନମଃ। ଆମେ ଶନି ଠାକୁର ପାଖରେ ଆମେ ଏତେ ଆଡ଼େ ସାଡ଼େ କୁଆଡ଼େ ପହଞ୍ଚେ, ନାରାୟଣ କାକୁଡ଼ି ଖାଇ ଆଡ଼େ ସାଡ଼େ କୁଆଡ଼େ ପହଞ୍ଚେ। ଶନି ମନ୍ଦିର, ଆମେ ଶନି ମନ୍ଦିରକୁ ଯାଇଛେ। ଶନି ମନ୍ଦିରରେ ଶନି ଠାକୁରଙ୍କୁ ଦେଖୁଛେ, ସୂର୍ଯ୍ୟପୁତ୍ର ଶନି। ଆଜି ପୁଅଙ୍କର ବାର, କାଲି ବାପାଙ୍କର ବାର। ଆଜି ଶନିବାର, କାଲି ରବିବାର। ସୂର୍ଯ୍ୟପୁତ୍ର ଶନି। ତେଣୁ ଗୋଟେ ଭଲ କଥା ଆସେ। ଆପଣ ଦେଖୁଛନ୍ତି ଏ ଫୁଲ ହାତରେ ଧରିଲେ ସେ ତାଙ୍କର କ'ଣ ମନ୍ତ୍ର ପାଠ କରୁଛନ୍ତି। ଯେଉଁମାନଙ୍କର ଶନି ଦଶା ପଡ଼ିଥାଏ, ଶନି ଦର୍ଶନରେ, ଶନିଙ୍କୁ ତୈଳ ଦାନରେ ତାଙ୍କର ଦଶା ଖଣ୍ଡନ ହେଇଥାଏ, ଆଉ ତା ପ୍ରାକାରାନ୍ତରେ ମହାପ୍ରଭୁ ହିଁ ଦୂର କରିଥାନ୍ତି। ତେଣୁ ଯେତେବେଳେ ଅରୁଆ ଚାଉଳ, ଚୁନା, ମୁରୁଜ, ନାଗ ପୂଜା କଥା ଆସିଥିଲା, ବିଭିନ୍ନ ପ୍ରକାର ଚିତା ପକେଇବେ। ଶନି ଠାକୁରଙ୍କୁ ବି ଆମେ ଦର୍ଶନ କରୁଛେ ଆଜି ଶନିବାରରେ। ଆଉ ସେ ଚିତା ଉପରେ ଆସ୍ଥାନ ସଜେଇବେ। ଆସ୍ଥାନ ସଜେଇଲା ପରେ ପୁରୋହିତ କ'ଣ କରିବେ ନା ତମ୍ବା ନିର୍ମିତ ସାପ ଗୁଡ଼ିକୁ ହଳଦୀ ପାଣିରେ ପରିଷ୍କାର କରି ଗାଧେଇ ଦିଅନ୍ତି। ଆଚ୍ଛା, ତାପରେ ପୂଜା ଆସ୍ଥାନରେ ନୂଆ ଲୁଗା ଉପରେ ସର୍ପ ଗୁଡ଼ିକୁ ସଜେଇକି ରଖିକି ଫୁଲ, ସିନ୍ଦୁର ଏବଂ ଚନ୍ଦନରେ ବେଶ କରନ୍ତି। ଆମେ ଦେଖୁଛେ ଶନି ମହାପ୍ରଭୁ, ଶନି ମହାଗ୍ରହ, ସୂର୍ଯ୍ୟପୁତ୍ର ଶନି, ଆଉ ଦୁଷ୍ଟ ଗ୍ରହ ନୁହନ୍ତି। ଏଇଆ ତାଙ୍କର ମାନେ ଗୋଟେ କଥା, ନୀତିଟି ଭାରି, ଶାସ୍ତିଟି ଭାରି କଠୋର। ଶନିଙ୍କର ଭୁଲ କରିଛି ତ ସିଏ ଯାହା ହେଇଛି ହେଇଥାଉ, ତା ପାଇଁ ଯେଉଁ ଶାସ୍ତି ସେ ଶାସ୍ତି ସାଙ୍ଗେ ସାଙ୍ଗେ। ଆଉ ତାଙ୍କ କାମ no FIR, no arrest, no talk, ଫੈସଲା ଅନ୍ the spot. ତାଙ୍କ ପାଖରେ ଡେରି ହେବନି। ଶନି ଯେଉଁଠି କୋପ କଲେ ସିଏ ଆଉ ଅପେକ୍ଷା କରିବାର ନାହିଁ। ଏତେ ସବୁ ମାନେ ସପନକୁ ତାଙ୍କ ପାଖରେ ରାତି ନାହିଁ, ସେ ସାଙ୍ଗେ ସାଙ୍ଗେ ତାର ପ୍ରଭାବ ଏଇ ଦେଖନ୍ତୁ ମହାପ୍ରଭୁଙ୍କୁ। ତେଣୁ ସେ ତାଙ୍କର ପ୍ରଭାବ ସାଙ୍ଗେ ସାଙ୍ଗେ ଦେଖେଇ ଦିଏ। ସେଇଥିପାଇଁ ଶନି ପଡ଼ିଛି, ଶନିକୁ ଭାରି ସମସ୍ତଙ୍କର ଡର। ସୂର୍ଯ୍ୟପୁତ୍ର ଶନି ଆଉ ଭାରି ଉପକାରୀ ଗ୍ରହ, ଭାରି ଉପକାରୀ ଗ୍ରହ। ତାଙ୍କ ଭଳି ଉପକାରୀ ଆଉ ଯିଏ କାହିଁକି ଉପକାରୀ, କାହିଁକି ନା ଗୋଟାକ ଉପରେ ଶନି ଦଶା ପଡ଼ିଛି, କିନ୍ତୁ ଦେଖିଲା ବେଳକୁ ସିଏ ବାପା ମାଆଙ୍କ ସେବା କରିଚାଲିଛି। ଦଶା ତ ପଡ଼ିବ, କିନ୍ତୁ ଯେତିକି ପରିମାଣରେ ତାଙ୍କର କଷ୍ଟ ଭୋଗିବା କଥା ତାକୁ ସେ ଉପଶମ କରିଦେବେ, ଉପଶମ କରିଦେବେ। ସେ କଷ୍ଟ, ସେ ଦୁଃଖ ହରଣ ହେଇଯିବ। କାରଣ ଭାରି ଶନି ଭାରି ଖୁସି ହୁଅନ୍ତି, ଆଉ ସେ ପିତୃପ୍ରେମୀ। ତେଣୁ ଆମର ଗୋଟେ ନୀତି ଥାଏ, ମକର ସଂକ୍ରାନ୍ତି କି ଏକାଠି ହେଇଥାନ୍ତି, ଆସିଥାନ୍ତି ସେ ପିତ୍ରାଳୟକୁ। ଆମେ ଦେଖୁଛେ ମହାପ୍ରଭୁଙ୍କୁ ପୁଣି ଏପଟେ ବେଶ ମଧ୍ୟ କ'ଣ ଦେଖିଲେ ଆପଣ? ଦେଖୁଥିଲେ ଖାଲିରେ କେମିତି, ବର୍ତ୍ତମାନ ଦୁଇ ପଟେ ଏଡ଼େ ସୁନ୍ଦର ବର୍ଡ଼ର ପାଢ଼ୀ ଲଗେଇକି ଶନିବାରରେ ଇଏ ମହାପ୍ରଭୁ ବର୍ତ୍ତମାନ ବେଶ ଶୃଙ୍ଗାର ଚାଲିଛି। କେବଳ ଖାଲି ଶାଢ଼ୀଟି ପିନ୍ଧି ପକେଇଲେଣି, କେମିତି ଦେଖାଯାଉଛନ୍ତି ଦେଖନ୍ତୁ, ଦେଖନ୍ତୁ ଆପଣ ଦେଖିକି କୁହନ୍ତୁ ଇଏ ଠାକୁର ଆମର କେମିତି ଦେଖାଯାଉଛନ୍ତି। ଧନ୍ୟ ସେ ସାନ୍ତେ ମହାପ୍ରଭୁଙ୍କୁ କେମିତି ପରିଧାନ କରାଉଛନ୍ତି। ଆପଣଙ୍କୁ ଯଦି ଏବେ ଛାଡ଼ି ଦିଆଯିବ ଯେ ଟିକେ ମହାପ୍ରଭୁଙ୍କୁ ପିନ୍ଧେଇ ଦେବେ, ପିନ୍ଧେଇ ଦେବେ ନୁହଁ, ସକାଳୁ ଲାଗିବେ ସନ୍ଧ୍ୟା ହେଇଯିବ ଆପଣ ପିନ୍ଧେଇ ପାରିବେନି ନା। ନରେନ୍ଦ୍ର କୋଣ ଶନିଦେବଙ୍କ ଦର୍ଶନ କରୁଥିଲେ ଆମେ ନରେନ୍ଦ୍ର କୋଣରୁ, ହେଲା। ତେବେ ହଁ, ତାପରେ କ'ଣ ଆପଣ କେମିତି ଅରୁଆ ଚାଉଳ, ଚୁନା, ମୁରୁଜ ଦେବେ, ଚିତା ଉପରେ ଆସ୍ଥାନ ସଜେଇବେ ଏବଂ ତମ୍ବା ଗୁଡ଼ିକୁ, ଯେଉଁ ତମ୍ବା ନିର୍ମିତ ସାପ ଗୁଡ଼ିକୁ ସବୁ ଧୋଇ ଧାଇ ପରିଷ୍କାର କରି ହଳଦୀ ପାଣିରେ ପୂଜା ଆସ୍ଥାନରେ ନୂଆ ଲୁଗା ଉପରେ ରଖିକି ଫୁଲ, ସିନ୍ଦୁର ଏବଂ ଚନ୍ଦନରେ ବେଶ କରାଇବେ। ଆସ୍ଥାନରେ ଖଣ୍ଡେ ଉଇ ହୁଙ୍କା ଆଣିକି ଥୋଇବେ, ରଖିକି ତା ଉପରେ ଉଇ ହୁଙ୍କା ମାନେ ଉଇ ମାଟିଟେ ଆଣିକି ଥୋଇବାକୁ ପଡ଼ିବ। ଫୁଲ ସିନ୍ଦୁର ତାକୁ ସଜେଇବେ। ପୂର୍ବରୁ ଯେଉଁ ପ୍ରସ୍ତୁତ କରିଥିବେ ପୂଜା ଭୋଗ ସେସବୁ ଏକାଠି କରିକି ଚକଟିକି ଭୋଗ କରିବେ। ତାପରେ ପୁରୋହିତ ନାଗ ଚତୁର୍ଥୀ ମାହାତ୍ମ୍ୟ ଗୀତ ଗାନ କରିବେ, ଆଉ ମା ମାନେ ହୁଳହୁଳି ଦେବେ। ଏ ପୂଜା ସାଧାରଣତଃ ଅପରାହ୍ନ ସମୟରେ ହିଁ ଅନୁଷ୍ଠିତ ହୋଇଥାଏ, ତେଣୁ ଆମେ ସକାଳୁ ଏ ବିଷୟରେ ଆଲୋଚନା କଲେ। ଆଉ ଓଷେଇତୀମାନେ ଅତ୍ୟନ୍ତ ନିଷ୍ଠାର ସହିତ ବ୍ରତ ପାଳନ କରିକି ନାଗଦେବତାଙ୍କ ପ୍ରତି ଭକ୍ତି ନିବେଦନ କରନ୍ତି। ଦ୍ୱିତୀୟ କଥା, ଯେତେବେଳେ ଗୋଟେ ଆପଣ ଦେଖିବେ ଭାରତବର୍ଷରେ ବିଶେଷ କରି ହିନ୍ଦୁ ଧର୍ମଶାସ୍ତ୍ରରେ ବାଘ, ଭାଲୁ, ହାତୀ, ଚିଲ, ଶାଗୁଣା, ସର୍ପ ପ୍ରଭୃତିଙ୍କର ପୂଜା